ଚାକିରି ଛାଡ଼ିବା ପରେ ବି ତୁଟିନି ମୋହ, ଏବେ ବି ସେ ପିଲାଙ୍କ ଇଂରାଜୀ ଶିକ୍ଷକ। ଚର୍ଚ୍ଚାରେ କାକଟପୁରର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରଶୁରାମ ବେହେରା। 1986 ମସିହାରୁ ସୁକପୋଖରୀ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟରେ ସେ ଚାକିରି କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଥିବାବେଳେ ପିଲାଙ୍କୁ ଇଂରାଜୀ ପଢ଼ାଉଥିଲେ, ତେବେ ସେ 2019 ମସିହାରୁ ଅବସର ନେଲେଣି। ହେଲେ ଏବେ ବି ପିଲାଙ୍କୁ ପାଠ ପଢ଼ାଇବା ନିଶା ତାଙ୍କର ଯାଇନି। ପ୍ରତିଦିନ ସେ ସ୍କୁଲକୁ ଆସିଥାନ୍ତି ଓ ପିଲାଙ୍କୁ ଗୋଟେ ପିରିୟଡ୍ ପାଠ ପଢ଼ାଇଥାନ୍ତି। ପଚାରିଲେ କୁହନ୍ତି, ପିଲାଙ୍କୁ ଶିକ୍ଷାଦାନ ଦେବାକୁ ମୋତେ ଭାରି ଭଲ ଲାଗେ। 100 ଦିନ ଭିତରେ କୋର୍ସ ସାରିବାକୁ ସରକାର ଘୋଷଣା କରିଥିବା ବେଳେ ପିଲାଙ୍କୁ ସହଯୋଗ କରୁଛି। ତେବେ ସେ ଆର୍ଥିକ ସମସ୍ୟା ଭିତରେ ଥିବାବେଳେ ସରକାର ପେନ୍ସନ୍ ପାଇଁ କିଛି ବ୍ୟବସ୍ଥା କଲେ ସହଯୋଗ ହୁଅନ୍ତା ବୋଲି କହିଛନ୍ତି ପରଶୁରାମ। ବଡ଼ ଦୁଃଖରେ ଅଛି, ତେଣୁ କ'ଣ ବା କରିବି। କରୋନା ପରେ ଦୀର୍ଘ 8-9 ମାସ ପରେ ସ୍କୁଲ ବର୍ତ୍ତମାନ ଖୋଲିଲା, ତେଣୁ ସ୍କୁଲ ପ୍ରତି ମୋର ଆନ୍ତର୍ଗତ ଥିବାରୁ ଏବଂ 30 ବର୍ଷ ଏହି ସ୍କୁଲରେ କଟେଇଥିବାରୁ ମୁଁ ମଧ୍ୟ ଗେଷ୍ଟ ଟିଚର ପାଇଁ ଗଭର୍ଣ୍ଣମେଣ୍ଟରେ ବାହାରିଥିଲା। ଡିଓ ପୁରୀରେ ଆପ୍ଲାଏ କରିଥିଲି, ମୋତେ କୌଣସି ସ୍କୁଲରେ ପର୍ଯ୍ୟନ୍ତ ଦିଆଯାଇନି। ତେଣୁ ମୁଁ ଏ ସ୍କୁଲକୁ ଆସି ଏ ନିଜର ପିଲାମାନେ ଯେଉଁମାନେ କି 8-9 ବର୍ଷଙ୍କୁ ମୁଁ ପାଠ ପଢ଼ାଉଛି, 1 ବର୍ଷ 10ମ ଶ୍ରେଣୀ, ତେଣୁ ଏଠି ପିଲାଙ୍କୁ ଟିକିଏ ଶିକ୍ଷାଦାନ ଦେଉଛି। ଏବଂ ମୋର ଦାବି ଯେ ଯଦି ସରକାର ଆମମାନଙ୍କୁ ଏଇ 60 ବର୍ଷ ପରେ ଅବଶିଷ୍ଟ ଜୀବନ ପାଇଁ ମୋର ଉପଯୁକ୍ତ ପେନ୍ସନ୍ ଦିଅନ୍ତେ, ତେଣୁ ଆଉ ପରବର୍ତ୍ତୀ ଜୀବନ ଟିକେ ମୁଁ ଭଲରେ ବଞ୍ଚିଯାଆନ୍ତି। ନାଇଁ ନାଇଁ, ଆମେ ଆମର ଜୀବନକୁ ସ୍କୁଲ ପାଇଁ ପୁରା ଦେଇଦେଲୁ। ଏବେ ରିଟାୟାର୍ଡ ସେ କରିଛନ୍ତି ସତ, କିନ୍ତୁ ସ୍କୁଲ ପ୍ରତି ତାଙ୍କ ମୋହ ତୁଟିନି। ଆର୍ଥିକ ଅନାଟନ ଭିତରେ ଗତି କଲେ ବି କିନ୍ତୁ ସ୍କୁଲ ମୋହ ତାଙ୍କୁ ଟାଣି ଆଣୁଛି। ତାପରେ ଆମେ ବି ଦେଖୁଛୁ, ଆମ ସ୍କୁଲରେ 217 ପିଲା, 10ମ ଶ୍ରେଣୀରେ ଏଇନା 104 ଜଣ। ଏ କୋଭିଡ଼ କଟକଣା ନିୟମ ମାନି ଆମେ ତାକୁ 3 ଭାଗରେ ବିଭକ୍ତ କରିଛୁ। ଏ ତାଙ୍କ ସାଙ୍ଗେ ସାଙ୍ଗେ ଆଉ ଜଣେ ସାର୍ ମଧ୍ୟ ଆମର ରିଟାୟାର୍ଡ଼ କରି ନେଇଯାଇଛନ୍ତି। ଷ୍ଟାଫ୍ଙ୍କର ବହୁତ ସର୍ଟେଜ୍, କିନ୍ତୁ ଆମର ଏ ସର୍ଟେଜ୍ ସମୟରେ ବା ଅସୁବିଧା ସମୟରେ ସାର୍ମାନେ ସାର୍ ଆସି ତାଙ୍କ ଯେଉଁ ଇଂଲିଶ ପଢ଼ାଉଥିଲେ ଇଂଲିଶ କ୍ଲାସ୍ଟି କରୁଛନ୍ତି, ଯେଉଁଥିରେ ଆମକୁ ଟିକେ ସ୍କୁଲ ପ୍ରତି ବହୁତ ଭଲ ଅଛି। ଅନ୍ୟପଟେ ପରଶୁରାମଙ୍କ ପାଠପଢ଼ା ଶୈଳୀ ପିଲାଙ୍କୁ ଖୁବ୍ ଭଲ ଲାଗେ। ଇଂରାଜୀ ଭାଷାକୁ ସୁନ୍ଦର ଭାବେ ବୁଝାଇ ପାଠ ପଢ଼ାଇଥାନ୍ତି ଶିକ୍ଷକ। ଏଥିପାଇଁ ପରଶୁରାମଙ୍କୁ ବିଦ୍ୟାଳୟରେ ଗେଷ୍ଟ ଶିକ୍ଷକ ଭାବେ ରଖି ମାସିକ ପାରିଶ୍ରମିକ ଦେବାକୁ ଅନୁମତି ଦେବା ଲାଗି ଦାବି କରିଛନ୍ତି ଛାତ୍ରଛାତ୍ରୀ। ସାର୍ ଆମକୁ ବହୁତ ଭଲସେ ପଢ଼ାନ୍ତି, ଆମକୁ ଆମେ ଯାହା ବି ନ ବୁଝିବାରୁ ଆମକୁ ବାରମ୍ବାର ବୁଝାନ୍ତି, ଆଉ ତାଙ୍କର ଅବସର ପରେ ବି ସେ ଆମକୁ ବହୁତ ସ୍ନେହ କରନ୍ତି। ସେଥିପାଇଁ ଆମର ଆଗକୁ ଯେହେତୁ May 3ରେ ଏକ୍ଜାମ୍ ଆସୁଛି, ସେଥିପାଇଁ ସେ ଆମକୁ ଆସିକରି ପଢ଼ାନ୍ତି। କିଛି ବି ଆର୍ଥିକ ସହାୟତା ବି ପାଆନ୍ତିନି, ଆମକୁ ପଢ଼ାଇବା ପାଇଁ ଆସନ୍ତି, ବହୁତ ଭଲସେ ପଢ଼ାନ୍ତି, ସମସ୍ତେ ବୁଝିପାରନ୍ତି ତାଙ୍କ ପାଠପଢ଼ା। ସାର୍ ବହୁତ ଭଲ ଇଂଲିଶ ପଢ଼ାନ୍ତି, ତାଙ୍କର ରିଟାୟାରମେଣ୍ଟ ପରେ ସେ ଆମକୁ ଶିକ୍ଷାଦାନ କରିବା ପାଇଁ ଆସୁଛନ୍ତି। ତାଙ୍କୁ କିଛି ବି ପେନ୍ସନ୍ ମିଳେନି କି କିଛି ଦରମା ବି ଏପର୍ଯ୍ୟନ୍ତ ମିଳିନି। ନା ନା ସାର୍, କେବେ ବି ଆମ ଉପରେ ରାଗନ୍ତିନି, ଆମର ଯାହା ବି ଡାଉଟ୍ ଥାଏ ସେ ସମାଧାନ କରିଦିଅନ୍ତି। କୋର୍ସ ସାରିବାକୁ ହାତରେ ଆଉ ମାତ୍ର କମ୍ ଦିନ, ଏମିତିରେ ଛାତ୍ରଛାତ୍ରୀ ଚିନ୍ତାରେ ଥିବା ବେଳେ ଅବସର ପରେ ବି ପରଶୁରାମ ପିଲାଙ୍କୁ ଶିକ୍ଷାଦାନ ଦେଇ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପୁରୀ ଜିଲ୍ଲା କାକଟପୁରରୁ ଆଦିତ୍ୟ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।